ନା ଜାଣେ ସେ କ'ଣ ସ୍ୱାଧୀନତା, ନା ଜାଣିଛି ସେ ଏ ଦିବସର ମହାତ୍ମ୍ୟତା। କିନ୍ତୁ ହାତେ ଧରି ସେ ତିରଙ୍ଗା ପତାକା କୁହେ ଗାଁ ଗାଁ ବୁଲି, ଅନ୍ୟାୟ ଆଗେ ନୁଆଁଇବ ନାହିଁ ମଥା, ନୁଆଁଇବ ନାହିଁ ମଥା। ଦେଖି ନାହିଁ ସେ କେବେ ବାଜି ରାଉତ, ନା ଦେଖିଛି ସେ କେବେ ଜୟୀରାଜ ଗୁରୁକୁ। କିନ୍ତୁ ଆଜି ବି ତା ରକ୍ତ ଗବ ଗବ ହୋଇ ଫୁଟି ଉଠେ। ଦେଖିଦେଲେ ପ୍ରତାରଣା ଲାଞ୍ଛନାରେ ଭରା, ନାଲି ତକ୍ ତକ୍ ସେ ଗୋରା ଚମଡ଼ାକୁ, ନାଲି ତକ୍ ତକ୍ ସେ ଗୋରା ଚମଡ଼ାକୁ। ନା ପଢ଼ିଛି ସେ ଇତିହାସର ସତ୍ୟତା, ନା ଜାଣିଛି ସେ ଆଜାଦ ହିନ୍ଦ ଫୌଜର ମହାନତା। କିନ୍ତୁ ଆଜି ବି ତା ମନରେ ଅଜସ୍ର ଉନ୍ମାଦତା। ଶୁଣିବ ବୋଲି ସେ ଚନ୍ଦନ ହଜୁରୀର ବୀରଗାଥା, ଚନ୍ଦନ ହଜୁରୀର ବୀରଗାଥା। ଦେଖି ନାହିଁ ସେ କେବେ ରକ୍ତ ତୀର୍ଥ ବୀରଙ୍କୁ, ନା ଦେଖିଛି ସେ କେବେ ରକ୍ତ ଜୁଡ଼ୁବୁଡ଼ୁ ବ୍ରାହ୍ମଣୀକୁ। କିନ୍ତୁ ଆଜି ବି ବରୁଣେଇ ସାକ୍ଷୀ ଅଛି, ପାଇକ ବିଦ୍ରୋହର ବହ୍ନି ଜଳିଥିଲା ବୀର ବକ୍ସି ଜଗବନ୍ଧୁଠୁ।